ଆକ୍ଟ୍ରେସ୍ ସିଙ୍ଗର ସୋଫି ଚୌଧୁରୀ ଏୟାରପୋର୍ଟଠାରେ ଆମ କ୍ୟାମେରା ଲେନ୍ସରେ ନଜର ଆସିଥିଲେ। ଆଉଟଫିଟ୍ରେ କହିବାକୁ ଗଲେ ସେ ଗ୍ରୀନ୍ ଲିଓପାର୍ଡ ପ୍ୟାଟର୍ନ ଡ୍ରେସ୍ ଓ ଡେନିମ୍ ଜ୍ୟାକେଟ୍ ସହ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସେ ବହୁ କହିବା ପରେ ମଧ୍ୟ ନିଜର ମାସ୍କ କାଢ଼ିନଥିଲେ। ସୋଫି 12 ବର୍ଷ ବୟସରୁ ମ୍ୟୁଜିକ୍ ଡିରେକ୍ଟର ବିଡୁଙ୍କ ନିର୍ଦ୍ଦେଶନାରେ ପ୍ଲେବ୍ୟାକ୍ ସିଙ୍ଗିଂ କରିଥିଲେ। 2000ର ଅଲ୍ ଫିମେଲ୍ ବ୍ୟାଣ୍ଡ ସଂସାରାରେ ସେ ନିଜ ଗୀତ ୟେ ଦିଲ୍ ସୁନ୍ ରହା ହେରେ ଗାଇଥିଲେ। ପରେ ସେ ନିଜ ସୋଲୋ ସିଙ୍ଗିଂ କ୍ୟାରିୟର କରି 2000ରେ ହବିବି, ଲେଲେ ମେରା ଦିଲ୍, ଆଜ୍ ନୟୋ ସୋନା ଭଳି ଗୀତ ଗାଇଥିଲେ। ପରେ 2002ରେ ସେ ମୁମ୍ବାଇ ଆସି ପପୁଲାର ଏମ୍ଟିଭି ଲଭ୍ ଲାଇନ୍ ଶୋ ହୋଷ୍ଟ କରିଥିଲେ। ଏହାପରେ ତାଙ୍କୁ ବେଶ୍ ପପୁଲାରିଟି ମିଳିଥିଲା। 2009ରେ ସେ ନିଜ ଲେଖା ଗୀତକୁ ନେଇ ଆଲବମ୍ ସାଉଣ୍ଡ ଅଫ୍ ସୋଫି ଲଞ୍ଚ କରିଥିଲେ। ସେହି ଆଲବମ୍ରେ ଏକ ପରଦେଶୀ ମେରା ଦିଲ୍ ଲେ ଗୟା, ଜାଦୁଗର ସୈୟା, ଜୁବି ଜୁବି, ଦିଲ୍ କେ ଅରମାନ, ଘର ଆୟା ମେରା ପରଦେଶୀ, ବଚକେ ରେନା ରେ ବାବା ଭଳି ଗୀତ ଶୁଣିବାକୁ ମିଳିଥିଲା। ଏହି ଆଲବମ୍ର ସଫଳତା ପରେ ତାଙ୍କୁ ଇଣ୍ଡିଆନ୍ ଫ୍ୟାସନ୍ ବ୍ରାଣ୍ଡ ମଡାମେର ଫାଷ୍ଟ ବ୍ରାଣ୍ଡ ଆମ୍ବାସାଡର ଭାବେ ଚୟନ କରାଯାଇଥିଲା। ଗୀତ ଗାଇବା ସହ ସେ ଅଭିନୟ ଦୁନିଆରେ ମଧ୍ୟ ନିଜର ଚମତ୍କାରିତା ଦେଖାଇ ନିଜକୁ ଏକ ସଫଳ ଆକ୍ଟ୍ରେସ୍ ଭାବେ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। 2005ର ସାଦି ନମ୍ବର ୱାନ୍, ଆଇ ସି ୟୁ, 2016ର ଅଗର, ସ୍ପିଡ୍, 2009ର ଆ ଦେଖେ ଜରା, ଡାଡି କୁଲ, ଚିଣ୍ଟୁ ଜି, ଆଲିବଗ ଭଳି ଫିଲ୍ମରେ ଅଭିନୟ କରି ବେଶ୍ ଲୋକପ୍ରିୟ ହୋଇଥିଲେ। ପରେ 2013ର ଜନ୍ ଆବ୍ରାହମ୍ଙ୍କ ସୁଟ୍ ଆଉଟ୍ ଆଟ୍ ୱାଡାଲାରେ ସ୍ପେଶିଆଲ୍ ଆପିୟରାନ୍ସ ଭାବେ ନଜର ଆସିଥିଲେ। ପରେ ସେହି ବର୍ଷ ଅକ୍ଷୟ କୁମାରଙ୍କ ୱାନ୍ସ ଅପନ୍ ଏ ଟାଇମ୍ ଇନ୍ ମୁମ୍ବାଇ ଦୋବାରାରେ ତାଙ୍କୁ ମିସେସ୍ ଦୀକ୍ଷିତ୍ ଚରିତ୍ରରେ ଦେଖିବାକୁ ମିଳିଥିଲା। ପରେ 2014ର ମହେଶ ବାବୁ ଅଭିନୀତ ତେଲୁଗୁ ଫିଲ୍ମ ୱାନ୍ ନେନୋକାଡ଼ି ନେନୋ ସଙ୍ଗ୍ ଲଣ୍ଡନ ବାବୁରେ ସ୍ପେଶିଆଲ୍ ଆପିୟରାନ୍ସ କରିଥିଲେ। ପରେ ଝଲକ ଦିଖିଲା ଯା ସିଜନ୍ 7ରେ ଭାଗ ନେଇଥିଲେ। ତା ସହ ବିଗ୍ ବସ୍ ସିଜନ୍ 8ରେ ଗେଷ୍ଟ ଭାବେ ନଜର ଆସିଥିଲେ। 2001ରେ ସେ ୟୁକେ ଏସିଆନ୍ ପପ୍ ଆୱାର୍ଡ ଫର୍ ବେଷ୍ଟ ଫିମେଲ୍ ନ୍ୟୁକମର, 2004ରେ ଲାଇକ୍ରା ଏମ୍ଟିଭି ଷ୍ଟାଇଲ୍ ଆୱାର୍ଡ ଫର୍ ମୋଷ୍ଟ ଷ୍ଟାଇଲିଶ୍ ଫିମେଲ୍ ଇନ୍ ମ୍ୟୁଜିକ୍ ଓ 2005ରେ ବଲିଉଡ୍ ମ୍ୟୁଜିକ୍ ଆୱାର୍ଡ ଫର୍ ବେଷ୍ଟ ଫିମେଲ୍ ପପ୍ ଆର୍ଟିଷ୍ଟ ଆୱାର୍ଡ ଜିତିଥିଲେ। ତେବେ ଆଗକୁ ସେ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଦେଖିବା ବାକି।